ସକାଳଟି ଷ୍ଟାର୍ଟ ହୋଇଥିଲା ମୋର ଛତୁ କଷାରୁ। ଛତୁ କଷୁ କଷୁ ସ୍ୱାମୀ ଦେଲେ ଗୋଟେ ସୁନ୍ଦର ପ୍ଲାନିଂ। ଆମେ ସେଇ ପ୍ଲାନିଂକୁ ସମ୍ମାନ ଦେଇକି ସମ୍ମାନର ସହ ହସି ହସି ବାହାରିଗଲୁ। ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସିଓର ଜାଣିପାରିବେ। ଆଉ ହଁ, ଆମ ସହିତ ବାବୁନ ବି ଅଛି। ଆମେମାନେ ସମସ୍ତେ ଗୋଟେ ସୁନ୍ଦର ମନ୍ଦିର ବୁଲିବାକୁ ଯାଉଥିଲୁ। ସୁଦର୍ଶନଙ୍କ ଦାରୁପୀଠ ବୋଲି କୁହାଯାଏ ଏହି ମନ୍ଦିରଟିକୁ। ବହୁତ ସୁନ୍ଦର ହେଇଛି ମନ୍ଦିର। ଏକ୍ଜାକ୍ଟ ପୁରୀ ମନ୍ଦିର ପରି ହିଁ ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ କେବେ ଭିଜିଟ୍ କଲେ ହିଁ ଜାଣିପାରିବେ। ଯଦି ଆପଣମାନେ ଏହି ମନ୍ଦିରଟିକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି ତ ସିଓର କମେଣ୍ଟସ୍ କରିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଲୋକେସନ୍ ସହ ଭିଡ଼ିଓ ଆଣିଦେବି। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ମୁଁ କିଛି ବି କ୍ୟାପଚର ନେଇପାରିନି। ମନ୍ଦିର ବୁଲା ସରୁ ସରୁ ସାଙ୍ଗମାନେ ଏହି ମାଉସୀଙ୍କ ଦୋକାନ ଉପରେ ନଜର ପଡ଼ିଗଲା। ଆଉ ବହୁତ ବଢ଼ିଆ ଜିନିଷ ସେ ବିକୁଥିଲେ। ସେଇଠୁ ସିଙ୍ଗଡ଼ା ଆଣିକି ଚାଲି ଆସିଲୁ। ସେଇଠୁ ଆସିବା ବାଟରେ ମୋ ବାବୁନକୁ ଗୋଟେ ସାଙ୍ଗ ମିଳିଗଲା। ସେତିକି ଖାଇବାରେ କ'ଣ ଆମର ପେଟ ପୁରିଲା? ଜମା ନୁହେଁ। ଟିକେ ସ୍ନାକ୍ସ ଆଣିଦେଲେ ମାନେ କୁରକୁରେ, ତ ତାକୁ ଆମେ ବଣ୍ଟା କୁଣ୍ଟା ହେଇ ଖାଇଦେଲୁ। ସେଠୁ ଆସି ପହଞ୍ଚିଗଲୁ ଆମେ ରାଜାରାଣୀ ପାର୍କରେ। ପାର୍କଟି ଯେତିକି ସୁନ୍ଦର ହେଇଥିଲା, ମୁଁ ମୋର ପରିବାର ସହ ତାଠୁ ବଢ଼ିଆ ଏନ୍ଜୟ କଲି। ଆପଣମାନେ ତ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ମଝିରେ ମଝିରେ ଏମିତି ବୁଲିବାକୁ ଯାଉ। ଜୀବନରେ କ'ଣ ଅଛି ଆଜ୍ଞା, ଆଜି ଅଛି କାଲିକି ଥିବ କି ନାହିଁ ତ ଆମେ କେବେ କହିପାରିବାନି। କାହା ବିଷୟରେ ଗପିବା, ହିଂସାବାଦ କରିବା ଆଉ ପରଚର୍ଚ୍ଚା କରିବା ଅପେକ୍ଷା ନିଜ ପରିବାରକୁ ସମୟ ଦେବା ବହୁତ ଭଲ। ତ ଆମର ଏମିତି ମଜାମସ୍ତି ଚାଲିଥାଏ। ଆଉ ବାବୁନଙ୍କ ତ ବାବା ଖାଲି ଗେଲ କରି ପକାଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ। ଦେଖିଲ ଦେଖାଯାଉନି କ'ଣ କହୁଛ? ପିଲାଟିକୁ ଏ ଫୁଲଟି ବହୁତ ଭଲ ଲାଗିଥିଲା ଯାହା ଜଣାପଡ଼ୁଛି। ସେଇଠୁ ଚାଲି ଆସିକି ଆମେ ଚାହା ବିସ୍କେଟ୍ ଟିକେ ଖାଇଲୁ ଆଉ ନିଜେ ନିଜ ଭିତରେ ଟିକେ ଗପସପ୍ କଲୁ। ତାପରେ ବି ଆମ ପେଟକୁ ଶାନ୍ତି ମିଳିଲାନି। ଛୋଟ ଛୋଟ ଗୁରା ତାପରେ କ'ଣ ହେଲା? ରାତି ଯିବା ଠିଆ ହେଇକି ଲାଇନରେ ଧାନ ଲଗେଇ ଆଇଲି ମୁଁ ଖାଇଥିଲି। ମମି